ସିଲ୍ଡ ଉପରେ ହୋଇଥିବା ଆକ୍ରମଣ WWE ର ଫାଇଦା ହେଲା। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଆଜିର ଏପିସୋଡ଼ରେ ଆମେ କେତେକ ନ୍ୟୁଜ୍ କେବଳ ଦା ସିଲ୍ଡ ବିଷୟରେ ଆଲୋଚନା କରିବା, ଯେମିତିକି ସିଲ୍ଡ ଉପରେ ଆକ୍ରମଣ ହେବା ପରେ ସେମାନଙ୍କର ଇଞ୍ଜରୀ ଅପଡେଟ୍, ସତରେ କ'ଣ ଦା ସିଲ୍ଡକୁ ପୋଲିସ ଆରେଷ୍ଟ କରିନେଇଥିଲା ନା ଏହା ଏକ ଫେକ୍ ଷ୍ଟଣ୍ଟ ଥିଲା, ଏହା ସହିତ କେମିତି WWE ର ଫାଇଦା ହେଲା ଯେତେବେଳେ ସିଲ୍ଡ ଉପରେ ଆକ୍ରମଣ ହେଲା। ଭିଡିଓ ଆରମ୍ଭ କରିବା ଦା ସିଲ୍ଡଙ୍କର ଇଞ୍ଜରୀ ଅପଡେଟ୍କୁ ନେଇ। ଯେମିତିକି ଜାଣିଛନ୍ତି, ସିଲ୍ଡର ତିନି ଜଣ ମେମ୍ବରଙ୍କ ଉପରେ ପୁରା ଖତରନାକ ଭାବରେ WWE ର ରଷ୍ଟର ହିଲ୍ ସୁପରଷ୍ଟାରମାନେ ଆକ୍ରମଣ କରିଥିଲେ ଏହି ସପ୍ତାହ ରସରେ, ଏବଂ ଏହି ଆକ୍ରମଣ ଫଳରେ WWE ଅଫିସିଆଲି କହିଛି ଦା ସିଲ୍ଡର ପ୍ରତ୍ୟେକ ମେମ୍ବର ଇଞ୍ଜରୀର ଶିକାର ହୋଇଯାଇଛନ୍ତି, ଏବଂ ସେମାନଙ୍କ ମଧ୍ୟରୁ ସେଥ୍ ରୋଲେନ୍ସଙ୍କର ଇଞ୍ଜରୀ ଅଧିକ ହୋଇଛି, କାରଣ ତାଙ୍କୁ ଡଲ୍ଫ ଜିଗ୍ଲର୍ ଏବଂ ଡ୍ରୁ ମେକେଣ୍ଟାୟାର ପୋଲିସ ଭ୍ୟାନ୍ ଉପରକୁ ଠେଲି ଦେଇଥିଲେ, ଫଳରେ ସେତେବେଳେ ତାଙ୍କର ହାତରେ ପୋଲିସ ଭ୍ୟାନ୍ ଡୋର୍ର କାଚ ଭାଙ୍ଗି ଯାଇଥିଲା ଆଉ ତାଙ୍କର ହାତରୁ ବ୍ଲଡ୍ ବାହାରିଥିଲା। PWD ଇନ୍ସାଇଡର୍ର କହିବା କଥା, ଡିନ୍ ଏମ୍ରଜ୍ ଏବଂ ରୋମନ୍ ରେଞ୍ଜ ଇଞ୍ଜରୀରୁ ଠିକ୍ ହୋଇଯାଇଛନ୍ତି, ହେଲେ ସେଥ୍ ରୋଲେନ୍ସଙ୍କୁ ଠିକ୍ ହେବା ପାଇଁ କିଛି ଦିନ ଲାଗିପାରେ। ଏବେ ଆଲୋଚନା କରିବା ସିଲ୍ଡ ଉପରେ ହୋଇଥିବା ଆକ୍ରମଣର WWE କେମିତି ଫାଇଦା ନେଲା। ଦେଖିବାକୁ ଗଲେ WWE ର କିଛି ଜିନିଷ ସକିଂ ହେଲେ ତାହା YouTube ଟ୍ରେଣ୍ଡିଂ ଲିଷ୍ଟରେ ପଡ଼େ, ତେଣୁ ସିଲ୍ଡ ଉପରେ ହୋଇଥିବା ଏହି ଆକ୍ରମଣ ମଧ୍ୟ WWE ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରେଣ୍ଡିଂ ଲିଷ୍ଟରେ ପଡ଼ିଛି, ତେଣୁ WWE ର ଏହା ଏକ ଫାଇଦା ହେଲା। ଏହା ସହିତ ଏହି ସପ୍ତାହ ରସରେ ଆଣ୍ଡରଟେକର୍ଙ୍କର ରିଟର୍ନ ସେଗମେଣ୍ଟ, ସନ୍ ମାଇକେଲଙ୍କର ମଧ୍ୟ ରିଟର୍ନ ସେଗମେଣ୍ଟ WWE ଫାଇଦା ଦେଲା। ଏବେ ଶେଷ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ତ ଏହି ସପ୍ତାହ ରସରେ ଆମକୁ ସିଲ୍ଡ ଆରେଷ୍ଟ ହେଉଥିବାର ଦେଖିବାକୁ ମିଳେ, କିନ୍ତୁ ସେମାନେ ଅଚାନକ ଭାବରେ ମେନ୍ ଇଭେଣ୍ଟ ମ୍ୟାଚ୍ରେ କେମିତି ରିଟର୍ନ କରନ୍ତି, ତ ଏଇଠୁ କହିବାକୁ ଚାହିଁବି WWE ର ଏହା ଏକ ଷ୍ଟୋରି ଲାଇନ୍ର ଅଂଶ ଥିଲା ଯେ କେତେବେଳେ ସିଲ୍ଡକୁ ଆରେଷ୍ଟ କରାଯିବ ଏବଂ ଠିକ୍ ସମୟ ପୂର୍ବରୁ ସେମାନେ ରିଟର୍ନ କରିବେ। ଯଦି ଗୋଟିଏ ସମୟରେ ଆମେ ମାନିବା ଯେ ସିଲ୍ଡକୁ ଅରିଜିନାଲ୍ ପୋଲିସ ଆରେଷ୍ଟ କରିଛନ୍ତି, କିନ୍ତୁ ଏତେ ଶୀଘ୍ର ସେମାନଙ୍କୁ କ'ଣ ବେଲ୍ ମିଳିଗଲା ଯେ ସେମାନେ ସେହି ପୋଲିସ ଭ୍ୟାନ୍ରେ ମେନ୍ ଇଭେଣ୍ଟ ଶୋରେ ରିଟର୍ନ କଲେ, ଏଇଠୁ ଲାଗୁଛି କି WWE ଏହାକୁ ଆଗରୁ ପ୍ଲାନ୍ କରିଥିଲା କି ଏହା କିପରି ଉଚିତ ଭାବରେ କରାଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ସିଲ୍ଡକୁ ଅରିଜିନାଲ୍ ପୋଲିସ ଆରେଷ୍ଟ କରିଥିଲା, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସଲମାନ ବାଗ, ସାଗର ବେହେରା, ବାବୁନାନ ନାୟକ। ଆଜିର ପ୍ରଶ୍ନ ହେଲା, WWE କିଏ ନିଜକୁ ମିଷ୍ଟର ରେସଲମେନିଆ ବୋଲି କୁହନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଥ୍ୟାଙ୍କ ୟୁ।